କୃଷି କ୍ଷେତ୍ରରେ ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଆମ ନୟାଗଡ଼ ଜିଲ୍ଲାର। ବହୁଳ ଭାବେ ଧାନ ଚାଷ ହେଉଥିବା ନୟାଗଡ଼ ଜିଲ୍ଲାରେ ଏ ବର୍ଷ ଧାନ ଅମଳ ପରେ ପରୀକ୍ଷାମୂଳକ ଭାବେ କରାଯାଇଥିଲା ମସୁର ଚାଷ। ମଙ୍ଗଳପୁରର ନିର୍ମଳ କୁମାର ମିଶ୍ର, ନାଥପୁରର ପ୍ରଭାତ ପ୍ରଧାନ, ସିକ୍ରିଡ଼ା ଗ୍ରାମର ହରିଶ କୁମାର ପ୍ରଧାନ ଏ ବର୍ଷ ପ୍ରଥମ ଥର ପାଇଁ ନିଜ ନିଜ ବିଲରେ କରିଥିଲେ ମସୁର ଡାଲି ଚାଷ। ଖାଲି ଏମାନେ ନୁହନ୍ତି, ନୟାଗଡ଼ ଜିଲ୍ଲାର ପ୍ରାୟ 200 ହେକ୍ଟର ଜମିରେ ଏ ବର୍ଷ କରାଯାଇଛି ମସୁର ଚାଷ। ଆଉ ଏହା ସମ୍ଭବ ହୋଇପାରିଛି ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ହାତକୁ ନିଆଯାଇଥିବା ଡାଲି ଜାତୀୟ ଫସଲ ଚାଷ ମାଧ୍ୟମରେ ଧାନ ପରବର୍ତ୍ତୀ ପଡ଼ିଆ ଜମିର ପରିଚାଳନା କାର୍ଯ୍ୟକ୍ରମ ଦ୍ୱାରା। ଏଇ ଜାଗାରେ କିଛି ହେଉନଥିଲା, ଜଷ୍ଟ ମୁଗ ଗୋଟେ ବର୍ଷ କରାହେଇଥିଲା, କିନ୍ତୁ ଏଇ ବର୍ଷ ପ୍ରଥମ କରି ଏଇଟା ମସୁର ଚାଷ ହୋଇପାରିଲା। ପ୍ରଥମେ ବିହନ ଦେଲେ, ତା ଦେହରେ ପେଷ୍ଟିସାଇଡ୍ସ ଦେଲେ, ଆମେ ଯେଉଁଟାକି ବୁଣିବା ପାଇଁ ସୁବିଧା ହେଲା, ବୁଣା ମାନେ ଗୋଳାଗୋଳି କରିକି ବୁଣାବୁଣି କରିଦେଇପାରିଲୁ। ତାପରେ ଆସିଲେ ଆପଣଙ୍କର ରୋଗ ପୋକ ପାଇଁ ସେସବୁ ଦିଆହେଇଛି, ବିଷ ଔଷଧ ବି ଦିଆହେଇଛି, ଲାଇଟ୍ ଦିଆହେଇଛି ଟ୍ରାପିଂ ପାଇଁ, ଏସବୁ ଦିଆହେଲା ପରେ ବର୍ତ୍ତମାନ ବି ଠିକ୍ ଅଛି। ଧାନ ଅମଳ ପରେ ମାଟିରେ ଥିବା ଆର୍ଦ୍ରତା ବ୍ୟବହାର କରି ଜମିରୁ ଖାଦ୍ୟଶସ୍ୟ ଉତ୍ପାଦନ କରିବା ଓ ଚାଷୀର ଜୀବନଧାରଣ ମାନରେ ଉନ୍ନତି ଆଣିବା ପାଇଁ ଏହି କାର୍ଯ୍ୟକ୍ରମର ପରିଚୟ।